ଭାଇମାନେ, ମୁଁ ନରେନ୍ଦ୍ର କୁମାର, ପ୍ରଧାନ ବୈଜ୍ଞାନିକ, ଫସଲ ଉତ୍ପାଦନ ବିଭାଗ, ଭାରତୀୟ ଡାଲି ଗବେଷଣା ସଂସ୍ଥାନ, କାନପୁର। ଆଜି ଆପଣ ସଭିଙ୍କୁ ଗ୍ରୀଷ୍ମକାଳୀନ ମୁଗର ଉନ୍ନତ ଉତ୍ପାଦନ ପ୍ରଣାଳୀ ବିଷୟରେ ଅବଗତ କରାଇବି। ମୁଗ ଚାଷ ନିମିତ୍ତ ସବୁଠାରୁ ଅଧିକ ଭଲ ମାଟି ଦୋରସା ମାଟି ଅଟେ। ବାକି ଆପଣ ଏହାକୁ କୌଣସି ମାଟିରେ ମଧ୍ୟ ନେଇପାରିବେ, ଯେଉଁଥିରେ ଜଳସେଚନର ସୁବ୍ୟବସ୍ଥା ରହିଥିବ। ସର୍ବପ୍ରଥମେ ଆମେ ରବି ଫସଲରେ ଅମଳ ପରେ ଜମିକୁ ଜଳସେଚନ କରିବାକୁ ପଡ଼ିବ। ଜଳସେଚନ ପରେ ଦୁଇଥର ହଳ କରିବା ପରେ କ୍ଷେତକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ଏହାପରେ ଧ୍ୟାନ ଦିଅନ୍ତୁ, ଯେଉଁ ମଞ୍ଜିକୁ ଆପଣ ବୁଣିବାକୁ ଯାଉଛନ୍ତି, ତାହା ବିଶୋଧିତ ହୋଇଛି କି ନାହିଁ। ଯଦି ବିଶୋଧିତ ହୋଇନାହିଁ, ତେବେ ଥିରାମ କିମ୍ବା ଟ୍ରାଇକୋଡର୍ମା ଦ୍ୱାରା ବିଶୋଧିତ କରିବାକୁ ହେବ। ତତ୍ପଶ୍ଚାତ ମଞ୍ଜିକୁ ରାଇଜୋବିୟମ କିମ୍ବା ପିଏସବି ଦ୍ୱାରା ଉପଚାରିତ କରିବାକୁ ହେବ। ବୀଜ ଉପଚାରିତ ହେବାର 5ରୁ 6 ଘଣ୍ଟା ମଧ୍ୟରେ ବୀଜକୁ ବୁଣିବାକୁ ହୁଏ। ବୀଜ ଉପଚାରିତ ହେଲା ପରେ ଏହାକୁ ଆମେ ଛାଇରେ ଶୁଖାନ୍ତି। ଏହି ଜାତୀୟ ଫସଲ ଗୁଡ଼ିକରେ ମୁଖ୍ୟତଃ ମୁଗକୁ 4ରୁ 5 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। ଅଧିକ ଗଭୀରରେ ମୁଗକୁ ବୁଣିଲେ ଏହାର ଅଙ୍କୁରଣ ପ୍ରଭାବିତ ହୋଇଥାଏ ଏବଂ ଉଦ୍ଭିଦର ସଂଖ୍ୟା ମଧ୍ୟ ପ୍ରଭାବିତ ହୋଇଥାଏ। ଆମେ ଗ୍ରୀଷ୍ମକାଳୀନ ମୁଗରେ ମଞ୍ଜିର ପରିମାଣକୁ 18ରୁ 20 କିଲୋଗ୍ରାମ ପ୍ରତି ହେକ୍ଟର ରଖନ୍ତି। କମ୍ ଅବଧି ବିଶିଷ୍ଟ ପ୍ରଜାତି ଯେପରି ବିରାଟ, ଆମେ ମଞ୍ଜି ଦର 25ରୁ 30 କିଲୋଗ୍ରାମ ପ୍ରତି ହେକ୍ଟର ରଖିପାରିବା। ଅନ୍ୟ ପ୍ରଜାତିରେ ଯେପରି ଧାଡ଼ିରୁ ଧାଡ଼ି ବ୍ୟବଧାନ 30 ସେଣ୍ଟିମିଟର ରଖନ୍ତି, ସେପରି କମ୍ ଅବଧି ବିଶିଷ୍ଟ ବିରାଟ କିସମରେ ଧାଡ଼ିରୁ ଧାଡ଼ି ବ୍ୟବଧାନ 22.5 ସେଣ୍ଟିମିଟରରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବା ଦରକାର। ଏହାପରେ କେତେ ଉର୍ବରକ ଜମିରେ ବ୍ୟବହାର କରିବା? ଆମକୁ ଏହା ଧ୍ୟାନ ଦେବାକୁ ହେବ, ଯଦି ଆମେ ମୁଗ ଚାଷ ପୂର୍ବରୁ ଆଳୁ ଚାଷ କରିଛନ୍ତି, ତେବେ ବହୁତ କମ୍ ପରିମାଣର ଉର୍ବରକର ଆବଶ୍ୟକତା ରହିଛି। ପରନ୍ତୁ ଅନ୍ୟ ଫସଲ ପରେ ଯଦି ମୁଗକୁ ନେଇଛନ୍ତି, ତେବେ 20 କିଲୋଗ୍ରାମ ନାଇଟ୍ରୋଜେନ୍, 40 କିଲୋଗ୍ରାମ ଫସ୍ଫରସ୍, 20 କିଲୋଗ୍ରାମ ପଟାସ ଓ 20 କିଲୋଗ୍ରାମ ସଲଫରର ମାତ୍ରା ଆମକୁ ଦେବାକୁ ପଡ଼ିବ। ଉର୍ବରକର ସମ୍ପୂର୍ଣ୍ଣ ମାତ୍ରା କ୍ଷେତ ପ୍ରସ୍ତୁତି ସମୟରେ ହିଁ ଜମିରେ ଦେବାକୁ ପଡ଼ିବ। ମୁଗ ବୁଣିବା ପରେ ଜଳସେଚନ ଆମେ କେଉଁ ସମୟରେ କରିବା, ଏହି ବିଷୟରେ ମୁଁ କହିବାକୁ ଚାହୁଁଛି। ଯଦି ଆପଣଙ୍କର ମାଟି ଭଲ ଅଛି, ତେବେ ପ୍ରଥମ ଜଳସେଚନ ବୁଣିବାର 25ରୁ 30 ଦିନ ପରେ ଆବଶ୍ୟକତା ରହିଛି। କିନ୍ତୁ ଯଦି ମାଟି ହାଲୁକା ଅଛି କିମ୍ବା ଆପଣ ଜିରୋ ଟିଲେଜରେ ମଞ୍ଜି ବୁଣିଛନ୍ତି, ତେବେ ଆପଣଙ୍କୁ ପ୍ରଥମ ଜଳସେଚନ 18ରୁ 20 ଦିନ ମଧ୍ୟରେ ଦେବାକୁ ପଡ଼ିବ। ପ୍ରଥମ ଜଳସେଚନ ପରେ ଦ୍ୱିତୀୟ ଓ ତୃତୀୟ ଜଳସେଚନ 10ରୁ 12 ଦିନ ପରେ ମଧ୍ୟରେ ଦିଅନ୍ତୁ। ଅଥବା ପାଣିପାଗର ଅବସ୍ଥା, ବାହାରର ତାପମାତ୍ରା ଓ ବାୟୁ ସଞ୍ଚାଳନର ଗତି ଏବଂ ଉଦ୍ଭିଦର ଅବସ୍ଥା ଉପରେ ନିର୍ଭର କରିଥାଏ। ଆମକୁ ଏହା ମଧ୍ୟ ଧ୍ୟାନ ଦେବାକୁ ହେବ, ଯେତେବେଳେ ଉଦ୍ଭିଦର 60ରୁ 70% ଛୁଇଁ ପାଚିବା ଅବସ୍ଥାରେ ଥାଏ, ତେବେ ସେହି ସମୟରେ ଜଳସେଚନକୁ ବନ୍ଦ କରିବାକୁ ହେବ। ସାଧାରଣତଃ ଗ୍ରୀଷ୍ମକାଳୀନ ମୁଗରେ 3ରୁ 5 ଜଳସେଚନର ଆବଶ୍ୟକତା ରହିଛି। ବର୍ତ୍ତମାନ ମୁଁ ତୃଣନାଶନ ସମ୍ବନ୍ଧରେ କହିବାକୁ ଯାଉଛି। ଗ୍ରୀଷ୍ମକାଳୀନ ମୁଗରେ ପ୍ରଥମ ଜଳସେଚନ ପରେ ଘାସ ଆସିଥାଏ। ତେଣୁ ଯେବେ ଆପଣଙ୍କ ଗ୍ରୀଷ୍ମକାଳୀନ ମୁଗରେ ଘାସ ପ୍ରଥମ ଜଳସେଚନ ପରେ ଆସିବାକୁ ଲାଗନ୍ତି ଓ 3ରୁ 4 ପତ୍ର ବିଶିଷ୍ଟ ହୋଇଥିବା ଅବସ୍ଥାରେ ଆପଣ ପୋଷ୍ଟ ଇମର୍ଜେନ୍ସ ତୃଣନାଶକର ପ୍ରୟୋଗ କରି ଏହାର ନିୟନ୍ତ୍ରଣ କରିପାରିବେ। ବର୍ତ୍ତମାନ ବଜାରରେ ଇମେଜାଥାପର ବା ପରସ୍ୟୁଟ ଘାସନାଶୀ ଉପଲବ୍ଧ ଅଛି। ଏହାର ପ୍ରୟୋଗ ନିମିତ୍ତ 1.8ରୁ 2 ମିଲିଲିଟର ତୃଣନାଶୀ ପ୍ରତି ଲିଟର ପାଣି ସହିତ ମିଶ୍ରଣ ପ୍ରସ୍ତୁତ କରି ଏହାକୁ ସ୍ପ୍ରେ କରନ୍ତୁ। ଏଥିରେ ସମସ୍ତ ପ୍ରକାରର ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ଆପଣ ଏହିସବୁ ସତର୍କତା ଅବଲମ୍ବନ କରିବେ, ତେବେ ଗ୍ରୀଷ୍ମକାଳୀନ ମୁଗରେ ଅଧିକରୁ ଅଧିକ ଅମଳ ପାଇପାରିବେ। ଧନ୍ୟବାଦ।